ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଘରେ ସ୍ପେଶାଲ୍ ହେଉଛି ଖାଇବା। ରାତି ପାଇଁ ପୁରୀ do ବନିଆ ହେଇକି ଥୁଆ ହେଇଛି। ବେଲା ବି ଚାଲିଛି ପୁରୀ ଅଲରେଡ଼ି। ସେଇଟା ମୋତେ ଲାଗିଲା ଯେ କରେଇରେ ପାଣି ଫୁଟୁଛି ବୋଲି। ମୁଁ କହିଲି, ପାଣି କ'ଣ ହେବ? ଦେଖିଲା ବେଳକୁ ସେଇଟା ତେଲ ଥିଲା। ସିମେଇକିରି ଚାଲିଛି, ବସିଛି, ଅଲରେଡ଼ି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତରକାରୀ ଆଳୁ କଷାଟା ହେଇକି ବାହାରି ଯାଇଛି। ଦେଖିଦିଅନ୍ତୁ କେମିତି ପ୍ରିପାରେସନ୍ ଚାଲିଛି ଆଜି ରାତିର। ବଢ଼ିଆ ଦେଖାଯାଉଛି ତ, ଖାଇବାକୁ ବି ଟେଷ୍ଟ ଅଛି, ବାସ୍ନା ବି ଆସୁଛି। ଷ୍ଟାର୍ଟିଂ ହେଇଗଲା। ପ୍ରଥମେ ପୁରୀ ଭଲକି ଫୁଲିଛି। ବୋଉ ଆମର ପୁରୀ ଛାଣିବାରେ ବ୍ୟସ୍ତ, ଛାଣିକି ଗଦେଇଦେଲା। ଏତେ ଦେଖି ମୁଁ ଇଏ ବ୍ୟସ୍ତ ହେଇଗଲି ଯେ ଏତେ କ'ଣ ଆମେ ଖାଇଦେବା ଏତେ? ବୋଉ କହିଲା, ହଁ, ଏତେ କେତେ କି ଏମିତି ଖାଇ ହେବ, ପାଇବ କି ନାହିଁ? ଆଉ ଖାଇବାରେ ଅସୁବିଧା କ'ଣ ଅଛି? ଖାଇଦେବା, ଚାରିଜଣ ଅଛେ, ଖାଇପାରିବାନି? ତାପରେ ଛାଣି ଛୁଣିକି ଆମେ ପଳେଇ ଆସିଲୁ ଏସି ରୁମ୍କୁ ଟିକେ ଏସି ଖାଇବା ପାଇଁ। ବହୁତ ଜୋରେ ଗରମ ହେଉଥିଲା ଆଜି, ଝାଳ ବି ବହୁଥିଲା। ସମସ୍ତେ ଆମେ ଏସି ରୁମ୍ରେ ବସିଛୁ। ବୋଉ ଆଣିକି ଆମକୁ ଟେଷ୍ଟ କରିବା ପାଇଁ ପୁରୀ ନେଇକି ଆସିଲା, ସମସ୍ତେ ଗୋଟେ ଗୋଟେ ଖାଇବା ପାଇଁ। ଆଗ ପ୍ରଥମେ ତା ବୋଉକୁ ଦେଇଥିଲା ଖାଇବାକୁ, ତାପରେ ମୋତେ ଦେଲା। ଏସି ଖାଇ, ପୁରୀ ଖାଇସାରି ଏସି ପବନରେ କିଛି ସମୟ ଟିକେ ରହିଲୁ। ତାପରେ ଗଲୁ ପୁଣି ଖାଇବା ପାଇଁ। ରିତୁ ଆମର ଗଲା ବାଢ଼ିବା ପାଇଁ। ସମସ୍ତଙ୍କୁ ସମାନ ପରିମାଣରେ ଦେଖି ବାଢ଼ି ଥୋଇଦେଲା ନନାଙ୍କର ଘଡ଼ି ହେଇକି। ନନା ଆସିଲେ ଖାଇବେ। ଆମେ ତିନି ଜଣ ବସି ଆରମ୍ଭ କରିଦେଲୁ ଖାଇବାରେ। କେମିତି ଲାଗୁଛି, ଟେଷ୍ଟ ବି ଭଲ ଥିଲା।